ହ୍ୟାଲୋ ଫ୍ରେଣ୍ଡସ୍, ଫ୍ୟାକ୍ଟ ଟିଭି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ଯେ ଆଜିର ଦିନରେ କର୍ମନିଯୁକ୍ତି ପାଇଁ ଆମକୁ ସାକ୍ଷାତକାରର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମର ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ସାକ୍ଷାତକାରରେ ବିଫଳ ହେଲେ ଆମକୁ କର୍ମସଂସ୍ଥାନ ମିଳେ ନାହିଁ। ତାହେଲେ ଆସନ୍ତୁ ଦେଖିବା, ଆମେ କିପରି ସାକ୍ଷାତକାର ପାଇଁ ନିଜକୁ ପ୍ରସ୍ତୁତ କରିବା। ପ୍ରଥମରେ, ଆମେ ଯେଉଁ କମ୍ପାନୀ କିମ୍ବା ସଂସ୍ଥାରେ ସାକ୍ଷାତକାର ଦେବାକୁ ଯାଉଛେ, ସେହି ସଂସ୍ଥା ବା କମ୍ପାନୀ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିନେବା। ଯଦି ସମ୍ଭବପର ହେଉଛି, ତାହେଲେ ଆମର ସାକ୍ଷାତକାର ନେଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବା। ଦ୍ୱିତୀୟରେ, ସାକ୍ଷାତକାର ପୂର୍ବରୁ ନନ୍ ଭର୍ବାଲ କମ୍ୟୁନିକେସନ୍ ଭଙ୍ଗୀର ଅଭ୍ୟାସ କରିବାକୁ ପଡ଼ିବ। ସାକ୍ଷାତକାର କ୍ଷେତ୍ରରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ଆମେ ଆମର କୌଣସି ବନ୍ଧୁ, ପରିବାର ଲୋକ କିମ୍ବା ବଡ଼ ଦର୍ପଣ ସମ୍ମୁଖରେ ଠିଆ ହୋଇ ଆମର ଏହି ଅଭ୍ୟାସ କରିପାରିବା। ତୃତୀୟରେ, ସାକ୍ଷାତକାର ମାନଙ୍କରେ ପଚରାଯାଉଥିବା ସମସ୍ତ ସାଧାରଣ ପ୍ରଶ୍ନ ଓ ସମସ୍ତ ସମ୍ଭବପର ପ୍ରଶ୍ନଗୁଡ଼ିକର ଉତ୍ତରକୁ ଆମେ ଉତ୍ତମ ରୂପେ ମନେ ରଖିବା। ଚତୁର୍ଥରେ, ସାକ୍ଷାତକାରର ଏକ ଦିନ ପୂର୍ବରୁ ଆମେ ଆମର ଆବଶ୍ୟକ ସମସ୍ତ ଡକୁମେଣ୍ଟ ବା କାଗଜାତ ଗୁଡ଼ିକୁ ଏକତ୍ର କରି ସାଇତି ରଖିବା। ପଞ୍ଚମରେ, ଆମେ ସାକ୍ଷାତକାର ଦେବା ପାଇଁ ପ୍ରଫେସନାଲ ଗେଟ୍ ଅପ୍ରେ ଯିବା। ଷଷ୍ଠରେ, ଆମେ ସାକ୍ଷାତକାର ପାଇଁ ନିର୍ଦ୍ଧାରିତ ସମୟର 10 ମିନିଟ୍ ପୂର୍ବରୁ ସାକ୍ଷାତକାର ସ୍ଥଳରେ ପହଞ୍ଚିବା। ସପ୍ତମରେ, ଆମେ ସାକ୍ଷାତକାର ଦେବାକୁ ଗଲାବେଳେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ସିଧାସଳଖ ଭାବେ କୋଠରୀରେ ପ୍ରବେଶ କରିବା। ଆମକୁ ବସିବାକୁ କୁହାଗଲେ ଆମେ ଧନ୍ୟବାଦ ଦେଇ ସଳଖ ଭାବରେ ଚୌକିରେ ବସିବା। ଘରର ଏଣେ ତେଣେ ଚାହିଁବା ନାହିଁ। ଆମର ଧ୍ୟାନ ସାକ୍ଷାତକାର ନେଉଥିବା ବ୍ୟକ୍ତି ବା ବ୍ୟକ୍ତିମାନଙ୍କ ପ୍ରତି କେନ୍ଦ୍ରିତ କରି ରଖିବା। ଅଷ୍ଟମରେ, ଆମେ ଆମର ସାକ୍ଷାତକାର ନେଉଥିବା ବ୍ୟକ୍ତିଙ୍କୁ ଧ୍ୟାନର ସହ ଶୁଣିବା ଏବଂ ମାପିଚୁପି ଯେତିକି ଆବଶ୍ୟକ ସେତିକି କଥା କହିବା, ଅଧିକ କଥା କହିବା ନାହିଁ। ନବମରେ, ଆମେ ସାକ୍ଷାତକାର ଦେବା ସମୟରେ ଜାତି, ଧର୍ମ, ସମ୍ପ୍ରଦାୟ, ଲିଙ୍ଗ ପ୍ରଭୃତି ପ୍ରସଙ୍ଗ ଉପରେ ଉତ୍ତର ରଖିବା ବେଳେ ଅତ୍ୟନ୍ତ ସାବଧାନତାର ସହ ସଠିକ୍ ଶବ୍ଦ ପ୍ରୟୋଗ କରିବା। ଦଶମରେ, ସାକ୍ଷାତକାର ଶେଷରେ ଆମକୁ ସାକ୍ଷାତକାର ପାଇଁ ସୁଯୋଗ ମିଳିଥିବାରୁ ଧନ୍ୟବାଦ ଦେଇ କୋଠରୀ ବାହାରକୁ ଆସିବା। ଯଦି ମୋର ଭିଡ଼ିଓଟି ଉପଯୋଗୀ ହୋଇଛି, ଆପଣମାନଙ୍କର କୌଣସି କାମରେ ଆସିବ ବୋଲି ମନେ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ଗହଣରେ ସେୟାର କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ ମତାମତ ଦିଅନ୍ତୁ। ଧନ୍ୟବାଦ।